ପକେଇନି ଲୁଣ ଭାତରେ ତୋର ଲୁଣ ପକେଇକି ଖାଇବୁ। ମୁଁ ମୋର ଚାହା ଖାଇ ଦେଇଛି, ପୁରୀ ଥିଲା ଚାହା ବୁଡ଼େଇ ଖାଇବି। ତୋର ଏତେ ଟଙ୍କା ଲୁଣ କ'ଣ ଖାଉଛୁ ବେ? ଲୁଣ କମେଇକି ପକା। ତ ଫେବରାଇଟ୍ ଆଳୁ ବାଇଗଣ ଭଜା, ତା ଦେହରେ ପଖାଳ ଖାଇକି ସ୍କୁଲରେ ପେଟ ପୁରା ଥଣ୍ଡା ଆଉ ପଖାଳ ମୁଠେ ଖାଇଦେଲେ ତ ପେଟ ଥଣ୍ଡା ରହିବ ପୁରା 1:15 ବେଳେ ଯାଏଁ ଆଉ। କରେଣ୍ଟ ଟା କଟିଲା। ତୋତେ ଲଙ୍କା ରାଗ ଲାଗୁନି? ମୋତେ ବି ଭଲ ଲାଗୁନି। କରେଣ୍ଟ କଟିଗଲା, ସେ ଲାଇଟ୍ଟା ଧରିତେ ପଡ଼ୁଛି, ସୋଲାର ଲାଇଟ୍। ଖାଇକି କହ ଭଜାଟା ଭଲ ହେଇଛି ନା ନାହିଁ? ତୋ ପସନ୍ଦର ଭଜାଟା ମାନେ ଭଲ ହେଇଛି ନା ନାହିଁ? ମିକ୍ସଚର ଖାଇବୁ? ଭାତ ଚୁପୁଡ଼ିକି କାହିଁ ଖାଉଛୁ? ଭାତଟା ଏମିତି ତୋରାଣି ମିଶେଇ ଖାଇଲେ ଭଲ। ଖାଉ ତ ମୁଁ ଦୁଇଟା ଲଙ୍କା ନେଇ ଆସି ଗଛରୁ। କଷି ଅଛି।